प्रधानमंत्री डर प्रधानमन्त्री पहचिसारिचपि काशी पहचिचि प्रधानमंत्री नरेंद्र मोदी काशीले बाबा काल कालभैरव पूजार्चना सहित युपि मुख्यमन्त्री जोगी आदित्यनाथ अस मोदीको स्वप्न र प्रकल्प करिडर पर्यटकको वाराणसी प्रति आकृष्टि ए पूर्वहरू प्रधानमंत्री नरेंद्र मोदी गंगा गङ्गादीले क्रुज ब এখন চিত্র দেখিপার যেভাবে ভাবে বিকাশ ঘটিছি কাশী বিশ্বনাথর যে উন্নতি ঘটি কাশী বিশ্বনাথর এখন নয় দিগন্ত সৃষ্টি করু আকৃষ্ট করব পর্যটক আকৃষ্ট করি বারাণসী প্রত্য আসন্স উত্তরপ্রদেশ বিধানসভা নির্বাচন রয়েছে তা পূর্ব কিন্তু এই মেগা ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ କରିଡ଼ରକୁ ଉଦ୍ଘାଟନ କରାଯାଉଛି ଏବଂ ଯାହା ବିଶେଷ ବିଶେଷତ୍ୱ କଥା ଆମେ ଆଲୋଚନା କରିବା ଏହି କରିଡ଼ରର କ'ଣ ରହିଛି ତେବେ କରିଡ଼ର ପାଇଁ ନଅଶହ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କାଶୀ ବିଶ୍ୱନାଥ ମନ୍ଦିର ଏବଂ ପବିତ୍ର ଗଙ୍ଗାନଦୀକୁ ଏହା ସଂଯୋଗ ମଧ୍ୟ କରୁଛି ଯାହାଦିନେ ଅପହଞ୍ଚ ଥିଲା କ୍ଲାଞ୍ଜି ରହିଥିଲା ବର୍ତ୍ତମାନ ଏହା ବିସ୍ତୃତ ହୋଇଯାଇଛି ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କାଶୀ ବିଶ୍ୱନାଥ କରିଡ଼ର ଲୋକାର୍ପଣ ଉତ୍ସବର ଚିତ୍ର ଆପଣ ଦେଖିପାରୁଛନ୍ତି ଗଙ୍ଗା ନଦୀରେ କ୍ରୁଜ୍ରେ ବୁରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦିଙ୍କର ଏହା ହେଉଛି ସ୍ୱପ୍ନର ପ୍ରକଳ୍ପ ଦୀର୍ଘଦିନ ହେଲା ଏହାର କାମ ଚାଲିଥିଲା ଶେଷରେ ଆଜି ମୋଦି ଏହାକୁ ଦେଶବାସୀଙ୍କୁ ସମର୍ପିତ କରିବେ ଏବଂ ଏହି କରିଡ଼ର ପର୍ଯ୍ୟଟକଙ୍କୁ ବାରାଣସୀ ପ୍ରତି ଆକୃଷ୍ଟ ମଧ୍ୟ କରିବ ଏବଂ ଏହି ହେଉଛି ସିଧାସଳଖ ଚିତ୍ର କାଶୀ ବିଶ୍ୱନାଥ କରିଡ଼ର ଉଦ୍ଘାଟନ ସମୟର ଚିତ୍ର ଗଙ୍ଗାନଦୀର ଗଙ୍ଗାନଦୀରେ କ୍ରୁଜ୍ରେ ବୁଲୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷତ୍ୱ କଥା ଆମେ ଆଲୋଚନା କରିବା କରିଡ଼ର ପାଇଁ ନଅଶହ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି କାଶୀ ବିଶ୍ୱନାଥ ମନ୍ଦିରରେ ପବିତ୍ର ଗଙ୍ଗାନଦୀକୁ ଏହା ସଂଯୋଗ କରୁଛି କରିଡ଼ର ବ୍ୟତୀତ ତିନିଶହ ଅଣଚାଳିଶ କୋଟି ଟଙ୍କାରେ ତେଇଶଟି ବିଲ୍ଡିଂ ମଧ୍ୟ ତିଆରି କରାଯାଇଛି ଏଗୁଡ଼ିକ ମଧ୍ୟ ଆଜି ଉଦ୍ଘାଟନ କରାଯିବ ଏବଂ ବିଲ୍ଡିଂଗୁଡ଼ିକ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ ଏଥିରେ ଯାତ୍ରୀ ସୁବିଧା କେନ୍ଦ୍ର ରହିବ ବା ରହିଛି ଫଟୋ ଗ୍ୟାଲେରୀ ରହିଛି ମ୍ୟୁଜିୟମ୍ ରହିଛି ଅଡ଼ିଟୋରିୟମ୍ ରହିଛି ଭୋଗଶାଳା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କରିଡ଼ର ପାଇଁ ଦୁଇ ହଜାର ଉଣେଇଶରେ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ସଦ ଲଳିତ ଘାଟକ ମଧ୍ୟ ଏହି କରିଡ଼ର ସଂଯୋଗ କରୁଛି ଏବଂ ଏ ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଗଙ୍ଗାନଦୀରେ କ୍ରୁଜ୍ରେ ବୁରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଅନ୍ୟ ବିଶେଷତ୍ୱ କଥା ଆଲୋଚନା କରିବା କରିଡ଼ର ପାଇଁ ମନ୍ଦିରର ଆଖପାଖ ଅଞ୍ଚଳରେ ଥିବା ପ୍ରାୟ ତିନିଶହଟି ସ୍ଥାନକୁ ଅଧିଗ୍ରହଣ କରାଯାଇଥିଲା ପ୍ରାୟ ଚଉଦଶହ ଦୋକାନ ଘର ଅନ୍ୟାନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏଥିପାଇଁ ଚାରିଶହ ପଚାଶ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି ଏବଂ ତା' ପର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭବ୍ୟ ହୋଇଛି କାଶୀ ବିଶ୍ୱନାଥ ମନ୍ଦିର ଏବଂ ଯେଉଁଭଳି ଭାବରେ ଆପଣ ଦେଖିଲେ ବିଶ୍ୱ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଏକ ବିଶେଷ ସ୍ଥାନ ଗ୍ରହଣ କରୁଛି ଏହି କାଶୀ ବିଶ୍ୱନାଥ ମନ୍ଦିର ଦୁଇହଜାର ଅଠର ଯେତେବେଳେ ପ୍ରକଳ୍ପ ପାଇଁ ଉଚ୍ଛେଦ କାମ କରାଯାଇଥିଲା ସେତେବେଳେ ମଧ୍ୟ ପ୍ରାୟ ଚାଳିଶଟି ପୁରାତନ ମନ୍ଦିର ଠାବ ହୋଇଥିଲା ଏବଂ ସେହି ମନ୍ଦିରକୁ ସେଗୁଡ଼ିକୁ ଏବେ ପ୍ରକଳ୍ପ ସହ ଯୋଡ଼ା ଯାଇଛି ପୂର୍ବରୁ ମନ୍ଦିର ଏବଂ ଏହା ସହ ଜଡ଼ିତ ସ୍ଥାନଗୁଡ଼ିକୁ ତିନି ହଜାର ବର୍ଗଫୁଟ୍ ଅଞ୍ଚଳରେ ସୀମିତ ଥିଲା କିନ୍ତୁ ଏବେ ଏହା ପାଞ୍ଚ ଲକ୍ଷ ବର୍ଗଫୁଟ୍ ଅଞ୍ଚଳକୁ ବୃଦ୍ଧି କରାଯାଇଛି ଏବଂ ନୂଆ କଳେବର ଦେଖିଲା ଭଳି ହୋଇଛି ଆପଣ ଦେଖିଲେ ଅନୁମାନ କରିପାରୁଥିବେ ନୂଆ କଳେବରର ଚିତ୍ର ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ କ୍ରୁଜ୍ରେ ଗଙ୍ଗାନଦୀ ଭିତରେ କ୍ରୁଜ୍ରେ ବୁଲୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହେଉଛି ପବିତ୍ର ସୋମବାର ଏଇ ସୋମବାରରେ କାଶୀ ବିଶ୍ୱନାଥ ଭୋଳା ବାବାଙ୍କର ଯେଉଁ ପ୍ରକଳ୍ପ ଆପଣ ଦେଖିପାରୁଛନ୍ତି ଏହା ଅନେକ ଭବ୍ୟ ପରିବେଶ ସୃଷ୍ଟି କରୁଛି ଏହା ପ୍ରଭୁ ଶିବଙ୍କର ଦିନ ଆଜି ମଧ୍ୟ ଏବଂ ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତକୁ ସାରା ଜଗତକୁ ଏହି କାଶୀ ବିଶ୍ୱନାଥ ନୂତନ କରିଡ଼ର ଉଦ୍ଘାଟନ କରିବା ସହିତ ଭେଟି ଦେଉଛନ୍ତି ଏବଂ ଏହି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଙ୍ଗାନଦୀ ଭିତରେ କ୍ରୁଜ୍ରେ ବସି ବୁଲୁଛନ୍ତି ସେଣ୍ଟ୍ରାଲ୍ ଭିସ୍ତା ପ୍ରକଳ୍ପକୁ ବିକଶିତ କରୁଥିବା ବିମଳ ପଟେଲ ହିଁ ଏହା କରିଡ଼ର ଡିଜାଇନ୍ କରିଛନ୍ତି ପୁଣିଥରେ କହି ରଖୁଛୁ ଏହି କରିଡ଼ର ଡିଜାଇନ୍ ଯଦି ଆମେ ଆଲୋଚନା କରିବା ତାହେଲେ ସେଣ୍ଟ୍ରାଲ୍ ଭିସ୍ତା ପ୍ରକଳ୍ପକୁ ବିକଶିତ କରୁଥିବା ବିମଳ ପଟେଲ ହିଁ ଏହି କରିଡ଼ର ଡିଜାଇନ୍ କରିଛନ୍ତି ଏହି ଉଦ୍ଘାଟନ ଉତ୍ସବରେ ଅନେକ ଧର୍ମଗୁରୁ ଯୋଗ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି ସେହିପରି ତାମିଲନାଡ଼ୁର ଅଧିନାମ କର୍ଣ୍ଣାଟକର ଲିଙ୍ଗାୟତ ଏବଂ ବୀର ସାହିବା ସମ୍ପ୍ରଦାୟର ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଭବ୍ୟ କାର୍ଯ୍ୟକ୍ରମ ଆପଣଙ୍କ ଟିଭି ପରଦ୍ୱାରା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କାଶୀ ବିଶ୍ୱନାଥ କରିଡ଼ରର ଉଦ୍ଘାଟନ କରିବା ଆଉ ଅଳ୍ପ ସମୟର ଅପେକ୍ଷା ବାରାଣସୀର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏ ହେଉଛି ଗଙ୍ଗା ନଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୁଜ୍ରେ ବୁଲୁଥିବାର ଦୃଶ୍ୟ ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି କୃତଜ୍ଞତା ଜଣାଉଛନ୍ତି ଯେଉଁମାନେ ଏଠି ବିସ୍ଥାପିତ ହୋଇ ଅନ୍ୟ ଜାଗାରେ ତାଙ୍କୁ ଥଇଥାନ କରାଯାଇ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଏହା ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପରିଗଣିତ ହେବ ଏବଂ ଏହା ଏକ ନୂଆ ଦିଗନ୍ତ ସୃଷ୍ଟି କରିବ ନୂଆ ସମ୍ଭାବନା ସୃଷ୍ଟି କରିବ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏହି ଅଞ୍ଚଳ ଏହି କାଶୀ ବିଶ୍ୱନାଥ ମନ୍ଦିର ଏଠି ଯିଏ ଜଣେ ଆସିବ ପର୍ଯ୍ୟଟକ ହୁଅନ୍ତୁ ଦର୍ଶନାର୍ଥୀ ହୁଅନ୍ତୁ ଭକ୍ତ ହୁଅନ୍ତୁ ସେ

ଗଙ୍ଗାନଦୀରେ କ୍ରୁଜ୍ରେ ବୁରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣିଥରେ କହି ରଖୁଛୁ ବାରାଣାସୀରେ ଏ ଯେଉଁ ଉଦ୍ଘାଟିତ ପର୍ଯ୍ୟାୟର ଆରମ୍ଭ ହୋଇସାରିଛି ଏବଂ କାଶୀ ବିଶ୍ୱନାଥ ମନ୍ଦିର କରିଡ଼ର୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉଦ୍ଘାଟନ କରିବେ ଏହା ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ ପୁଣିଥରେ କହି ରଖୁଛୁ ଯେ ଦୀର୍ଘଦିନ ହେଲା ଏହା କାମ ଚାଲିଥିଲା ଯୁଦ୍ଧକାଳୀନ ଭିତରେ କାମ ଚାଲିଥିଲା ଶେଷରେ ମୋଦି ଏହାକୁ ଦେଶବାସୀଙ୍କୁ ସମର୍ପିତ କରିବେ ନୂଆ ରୂପ ନୂଆ କଳେବର ପାଇଥିବା ଏହି କରିଡ଼ର ଅନେକ ପର୍ଯ୍ୟଟକଙ୍କୁ ବାରାଣାସୀ ପ୍ରତି ଆକୃଷ୍ଟ କରିବ ଏହି କରିଡ଼ର ପାଇଁ ନଅଶହ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି କାଶୀ ବିଶ୍ୱନାଥ ମନ୍ଦିର ଏବଂ ପବିତ୍ର ଗଙ୍ଗାନଦୀକୁ ଏହା ସଂଯୋଗ କରୁଛି ଏବଂ ଏହି ସଂଯୋଗକରଣ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏହି ସଂଯୋଗ ପଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କ୍ରୁଜ୍ରେ ବସି ଯାଉଛନ୍ତି ବୁଲୁଛନ୍ତି ସମସ୍ତଙ୍କୁ ଅଭିବାଦନ ବା ଶୁଭେଚ୍ଛା ଜଣାଉଛନ୍ତି କରିଡ଼ର ପାଇଁ ନଅଶହ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କରିଡ଼ର ବ୍ୟତୀତ ତିନିଶହ ଅଣଚାଳିଶ କୋଟି ଟଙ୍କାରେ ତେଇଶଟି ବିଲ୍ଡିଂ ମଧ୍ୟ ତିଆରି କରାଯାଇଛି ସେସବୁ ବିଲ୍ଡିଂର ସମାନ ରଙ୍ଗ ଦିଆଯାଇଛି ଯେ କେହି ଏଠିକି ଆସେ ବୁଲିବାକୁ ଆସନ୍ତି ସେମାନେ ଏକ ସୁସ୍ଥ ବାତାବରଣରେ ବୁଲିବେ ତାଙ୍କ ପାଇଁ କୌଣସି ଅସୁବିଧା ଯେମିତି ନହେବ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି ପୁରା ପ୍ରକଳ୍ପ କଥା କହିବା ତାହେଲେ ଏକ ଭଲ ଅନୁଭୂତି ନେଇ ଜଣେ ଫେରିବାର ମଧ୍ୟ ସବୁପ୍ରକାର ବ୍ୟବସ୍ଥା କରାଯାଇଛି ଯଦି କରିଡ଼ର ବିଷୟରେ ଆମେ ଆଲୋଚନା କରିବା ତା'ର ସାରାଂଶ ବିଷୟରେ ଆମେ ଆଲୋଚନା କରିବା ତାହେଲେ ପାଖାପାଖି ନଅଶହ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏ କରିଡ଼ର ପାଇଁ ଏବଂ ଦୁଇହଜାର ଉଣେଇଶରେ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟ ମନ୍ଦିର ସହିତ ଲଳିତ ଘାଟକୁ ମଧ୍ୟ କରିଡ଼ର ସହ ସଂଯୋଗ କରାଯାଇଛି ଏଥିପାଇଁ ଅନେକ ମଧ୍ୟ ନିଜର ଭିଟାମାଟି ଛାଡ଼ିଛନ୍ତି ସମର୍ପଣ କରିଛନ୍ତି ତିରିଶଟି ତିନିଶହଟି ସ୍ଥାନକୁ ଅଧିଗ୍ରହଣ କରାଯାଇଥିଲା ପ୍ରାୟ ଚଉଦଶହ ଦୋକାନ ଘର ଅନ୍ୟାନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଏଥିପାଇଁ ଚାରିଶହ ପଚାଶ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି ଯେତେବେଳେ ଦୁଇ ହଜାର ଅଠର ମସିହାରେ ପ୍ରକଳ୍ପ ପାଇଁ ଉଚ୍ଛେଦ କାମ ଆରମ୍ଭ କରାଗଲା ସେତେବେଳେ ପ୍ରାୟ ଚାଳିଶଟି ପୁରାତନ ମନ୍ଦିର ଠାବ ହୋଇଥିଲା ଅର୍ଥ ଜନବସତି ଭିତରେ ଚାଳିଶଟି ପୁରାତନ ମନ୍ଦିର ଲୁଚି ରହିଥିଲା ତାହା ପର୍ଯ୍ୟଟକଙ୍କ ପାଇଁ ଯିବା ସୁଗମ ହୋଇପାରୁନଥିଲା ଏବଂ ତାହା ଆଡୁଆଳରେ ରହିଯାଉଥିଲା କିନ୍ତୁ ଯେତେବେଳେ ଉଚ୍ଛେଦ କାମ ଆରମ୍ଭ ହେଲା ଚାଳିଶଟି ପୁରାତନ ମନ୍ଦିର ଠାବ କରାଗଲା ଏବଂ ସେହି ମନ୍ଦିର ମଧ୍ୟ ଏହି ପ୍ରକଳ୍ପ ଭିତରେ ରଖାଯାଇଛି এবং সেই চালশটি পুরাতন মধ্যে বর্তমানে এই প্রকল্প স্থানান্তরিত করা প্রকল্প সহ যোড়া যাই যদি পুর্ণা কলেবর কথা কে আপনি দেখিপার চিত্র যোগী আদিত্যনাথ অনেক প্রধানমন্ত্রী মোদী অনেক গঙ্গা নদীের ক্রুজরে বুঝছেন